ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଆଜିର ଗଳ୍ପ ଚିହ୍ନା ଚିହ୍ନି ଲେଖକ ମନୋଜ ଦାସ ଏହି ଗଳ୍ପର ସାରମର୍ମ ହେଲା ଥରେ ଆତ୍ମା ସହ ବ୍ରହ୍ମର ସମ୍ପର୍କ ପ୍ରତିଷ୍ଠା ହୋଇଗଲେ ଏବଂ ଅଭିସୁ ସେ ଦିଗରେ ଅଗ୍ରସର ହେଲେ ତଥାକଥିତ ଶୁଭେଚ୍ଛୁ ମଣିଷଙ୍କର କୌଣସି ଚେଷ୍ଟା ଆଉ ତାକୁ ନିବର୍ତ୍ତାଇ ପାରେ ନାହିଁ ଚିହ୍ନା ଚିହ୍ନି ଗଳ୍ପର ମୁଖ୍ୟ ଚରିତ୍ରମାନେ ହେଲେ ରାଜକୁମାର ରାଜା ମନ୍ତ୍ରୀ ଏବଂ ରାଜକୁମାରଙ୍କର ଗୁରୁ ତେବେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା ଗୁରୁକୁଳରେ ବାରବର୍ଷ ଅତିବାହିତ କରି ଜ୍ୟେଷ୍ଠ ରାଜକୁମାର ସ୍ୱଗୃହ ଅର୍ଥାତ୍ ରାଜନବରକୁ ପ୍ରତ୍ୟାବର୍ତ୍ତନ କଲେ ଗୁରୁ ତାଙ୍କର ଜ୍ଞାନ ବୃଦ୍ଧିର ଭୂୟସୀ ପ୍ରଶଂସା କରି ରାଜାଙ୍କ ପାଖକୁ চিঠি লিখিছিল অতয় ৰাজা আনন্দ কহিলে নচৰে কিন্তু সেই আনন্দ দীৰ্ঘস্থায়ী হলা নাহি ৰাজা আৰু মন্ত্ৰী ক্ৰমে বুজি গলে ৰাজকুমাৰ বুদ্ধিহীন তুমি বোকা বনাই জাধাৰণ খণ্ট পক্ষৰবিশেষত যে হৰিনাম কলা কি গেৰুৱা ভেক ପରିଧାନ କରି ଆସି ଦୁଇପଦ ଶ୍ଳୋକ ବୋଲି ଦେଲା ତାକୁ ରାଜକୁମାର ଯାହା ହାତ ପାଖରେ ପାଇବେ ତାହା ଦେଇଦେବେ ଥରକୁ ଥର ଶହେ ଥର ମୁକ୍ତାହାର ଆଣି ତାଙ୍କୁ ଅଳଙ୍କୃତ କରାଗଲା କିନ୍ତୁ ରାଜକୁମାରଙ୍କ ବେକରୁ ଯାଇ ଠକଙ୍କ ପାଖରେ ପହଞ୍ଚିବାକୁ ସେ ସବୁକୁ ଦିନଟିଏ ବି ଲାଗୁନଥାଏ ହତାଶ ହୋଇ ରାଜା ଗୁରୁଙ୍କ ପାଖକୁ ଖବର ପଠାଇଲେ গুৰু আছিলে আপোনাৰ ৰাজকুমাৰ কি বিদ্যা পঢ়াইলে মহাশয় সেই তনিষ চিহ্নি পাৰু ৰাজা অভিযোগ কলে গুৰু মৃত্যু হচি কহিলে তুমি কাহু ঠিক চিহ্নিল আছে ভুল চিহ্নিলা ই গোটেই দৃষ্টান্ত মাহশয় সদ্য কাৰাগাৰু মুক্তি পাই জনে হত্যাকী গত কালি বাজী বেছ ধৰি মুক্তা ঠু মুক্তলা ঠকি চালি গ'লা। রাজা কহিলে। মন্ত্রী জনাইলে সে ঠকর করামতি কম নুহে বর্তমান সে যাদুকর বনি ছক উপরে লোক নানা বিদ্যা দেখাই মুগ্ধ করছি সত্য চাল সেঠাকুমার নেই যাওয়া সেই যাদুকৰ বেছাৰী গত কালি বাজী বেছ ধৰি লাণিলে ৰাজকুমাৰ চেটা পচিব হোৱেত ৰাজা কহিলে গুৰুক প্ৰশ্ন কলে আপোন কৈ চেটা পচিব বুলি তুমি ভাবুছ দেখা যাওঁ ৰাজা মন্ত্ৰী গুৰু ৰাজকুমাৰ ধৰি ছক স্থান পঁচিলে যাডুখে চলি থাকে ଜନତା ପଛରେ ଏ ଚାରିଜଣ ଯାଇ ଠିଆ ହେଲେ ଯାଦୁ ଖେଳରେ ମଜି ଥାଇ ଜନତା ଏମାନଙ୍କୁ ଲକ୍ଷ୍ୟ କରିପାରିଲେ ନାହିଁ ରାଜକୁମାର ବି ଖୁସି ମନରେ ସେ ଖେଳ ଉପଭୋଗ କରୁଥାନ୍ତି ଖେଳ ଶେଷ ହେଲା ଲୋକେ ବୁଲି ପଡ଼ି ରାଜାଙ୍କୁ ଦେଖି ଚମକି ପଡ଼ି ଯେତେ ଶୀଘ୍ର ସମ୍ଭବ ସେଠାରୁ ଚାଲିଗଲେ ମନ୍ତ୍ରୀଙ୍କ ଇଶାରା ଅନୁସାରେ ରାଜାଙ୍କ ଦେହ ରଖି ଦୌଡ଼ିଯାଇ ଯାଦୁକରକୁ ଅଟକାଇଲା ରାଜା ରାଜକୁମାର ଗୁରୁ ଓ ମନ୍ତ୍ରୀ ଯାଇ ଯାଦୁକର ସାମ୍ନାରେ ପହଞ୍ଚିଲେ କଟମଟ କରି ତା ଆଡ଼େ ଅନାଇ ରାଜା କହିଲେ ଦୁଷ୍ଟ ତୁ ଗତକାଲି ରାଜକୁମାରଙ୍କ ଆଗରେ ବାବାଜୀ ବେଶ ଧରି ତାଙ୍କୁ ଠକିଛୁଟି ଲୋକଟି ଅଗତ୍ୟା ସେ କଥା ମାନିଗଲା ତହିଁ ପୂର୍ବରୁ ତୁ ହତ୍ୟା ଅପରାଧରେ କାରାଗାରରେ ଥିଲୁଟି ଲୋକଟି ତାହା ବି ମାନିଗଲା ମୁଗ୍ଧ ହୋଇ ରାଜକୁମାର ସେ ସଂଳାପ ଶୁଣୁଥିଲେ ହଠାତ୍ ସେ ଚେତା ହରାଇଲେ ମହାରାଜ ତମେ ପୁରା କହୁଥିଲ ଲୋକଟାର ସ୍ୱରୂପ ଜାଣିଲେ ରାଜକୁମାରଙ୍କ ଚେତା ବସିବ କିନ୍ତୁ ସେ କ'ଣ ଚେତା ହରାଇଲେଣି କହିଲେ ଗୁରୁ ପାଣି ଆଣି ସିଞ୍ଚାଗଲା ରାଜକୁମାର ଆଖି ଖୋଲି ମନକୁ ମନ କହୁଥାନ୍ତି ଆଜି ଯାଦୁକର ଗତକାଲି ବାବାଜୀ তহি পূর্বর হত্যাকারী তুমর কত রূপ প্রভু গুরু হসিলে কী কিছু কে রাজনবরু ফেরা গুরু রাজা একা কহিলে কি ভুল চিহ্নুচি কি ঠিক চিহ্ন রাজা মৌন রহলে গুরু পি কহিলে বুঝুছটি রাজকুমার সমস্ত ভিতরে ব্রহ্ম চিহ্ন ব্রহ্মর লীলা দেখুঁচ তেমন এইভ যুৱক যে ৰাজকাৰ্যৰিচাাল কৰে সেইভ শুভদিন আজি যায় আছে নহয় তমে তুমি তাতৰে যিব দিয় সান ৰাজকুমাৰ যুৱৰাজ হিচাপে তালিম দিয়